ଆଜ୍ଞା ଜୁହାର, ଓ ଆପଣ ଦେଖୁଛନ୍ ଲୁକ୍ଲୁକାନି। ରୋଶନ ଆର୍ ମୁନିଆ ସମସ୍ତଙ୍କର ଫେଭରେଟ୍ ଯୋଡ଼ି। ରିଲ୍ ଲାଇଫ୍ରେ ସେମାନେ ପ୍ରାୟ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଜବେଣ୍ଡ ଆର୍ ୱାଇଫ୍ ଅଲଗା ଅଲଗା କିରଦାରରେ ଅଭିନୟ କରସନ୍। ଆଉ ତାଙ୍କ ସେ ଆକ୍ଟିଂ ଏକା ଲୁକ୍କେ ନିଜର ଆର୍ ରିଏଲିଷ୍ଟିକ୍ ଲାଗିଥିସି। ସମସ୍ତେ ଭାବସନ୍ ସେମାନେ ରିଏଲ୍ କପୁଲ ହନ୍, ଆଉ ସଭେ ୱିଶ୍ ବି କରସନ୍ କି ସେମାନେ ବିହା ହେଉନ୍। ହେଲେ ଆଜି ଏ ସପନଟା ସତ୍ ହେଇଯାଇଛି। ଆଉ ଏଚ୍ ରିଲ୍ରେ ନାହିଁ, ରିଏଲ୍ରେ ତାଙ୍କର ବିହା ଘରେ। ହଁ, ଆପଣ ଠିକ୍ ଶୁଣିଛନ୍, ଆପଣଙ୍କର ଫେଭରେଟ୍ ଯୋଡ଼ି ରୋଶନ ଭରଦ୍ୱାଜ ଓ ମୁନିଆ ପାଣିଗ୍ରାହୀ ବିବାହ ବନ୍ଧନରେ ବାନ୍ଧି ହେଉଛନ୍। ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉନ୍, ଆଉ ଏନ୍ତା ମଜାଦାର କମେଡ଼ି ମାନେ ଫେର୍ ଆମକୁ ଦେଉଥାଉନ୍। ଧନ୍ୟବାଦ।